ଶ୍ରମିକମାନଙ୍କ ପାଇଁ ମାଳମାଳ ଯୋଜନା କାହା ସ୍ୱାର୍ଥରେ ବାରମ୍ବାର ଅଭିଯୋଗ ଆସେ ଶ୍ରମ ବିଭାଗ ଜାଣିଶୁଣି ମଧ୍ୟ କୌଣସି ଠୋସ୍ ପଦକ୍ଷେପ ନେଉନଥିବାର କାରଣ କ'ଣ ହୋଇପାରେ ଶ୍ରମ ବିଭାଗ ଆଉ ଦାଦନ ଦଲାଲମାନଙ୍କ ମଧ୍ୟରେ କିଛି ମିଳିଭଗତ ନାହିଁ ତ ଦାଦନ ଦଲାଲକୁ ସୁରକ୍ଷା ଦେଉଛି କିଏ ଦାଦନଗଡ଼ ପାଲଟିଗଲାଣି କଳାହାଣ୍ଡି ଜିଲ୍ଲା ଜପାଟଣା ଅଞ୍ଚଳ ଦାଦନ ହାତକଟା ଘଟଣାରେ ଚାଞ୍ଚଳ ଖେଳାଇଥିବା ଜପାଟଣା ଅଞ୍ଚଳରେ ଦିନକୁ ଦିନ ଦାଦନ ଶ୍ରମିକ ଚାଲାଣ ଦାଦନ ଯିବା ଶବ ହୋଇ ଫେରିବା ଦାଦନ ବନ୍ଧକ ପକାଇ ସର୍ଦ୍ଦାର ଫେରାର ଘଟଣା ନୀତିଦିନିଆ ହୋଇଗଲାଣି ଅଞ୍ଚଳରେ ସବୁବେଳେ ଦାଦନ ନିର୍ଯାତିତ ଘଟଣା ବାରମ୍ବାର ସାମ୍ନାକୁ ଆସେ ଜୟପାଟଣା ରାନୀବାହାଲ ଗାଁର ତିନି ପରିବାର ତେଲେଙ୍ଗାନା ଇଟାଭାଟିରେ ଦାଦନ ଦଲାଲ ଲକ୍ଷାଧିକ ଟଙ୍କାରେ ବନ୍ଧକ ପକାଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି ଗୋଟେ ଗୋଟେ ଲୋକ 70,000 ଲୋକ ଦେବି ହେଲା ଆର୍ ସେ ନେଇଯିଗଲା ପଇସା ପୁଣି ଫେର ଦେଖାଲା ପରେ କଲା ଆଜ୍ଞା ଆକାଉଣ୍ଟ ନମ୍ବର ମାଗିଲା ଗାଁରେ ଦେବି ହେଲା ଗାଁରେ ନେବି ବେଲା ବସ୍ଷ୍ଟାଣ୍ଡରେ ଦେବି ଗୋଟେ ପଇସା କହିଲା ବସ୍ଷ୍ଟାଣ୍ଡରେ ପୁଣି ଦେଲା ତାଙ୍କେ ଚାଲ ମାଲିକ ପାଖେ ନେଇକରି ପଇସା ଦେବି ହେଲା ମାଲିକ ପାଖେ ନେଇକରି ପୁଣି ଶୁଣି ଖେଡ଼ାଲା ପରେ ପଇସା ନେଇଦେଲି ମାଲିକ ଠାରୁ ସବୁ ପଇସା ଦେବି ଲକ୍ଷ୍ମୀ କେନ୍ଦ୍ର ପଳେଇ ଆସିଛି ମା ଫୋନ ଯେଉଁ ଅଭିଯୋଗ କରିଛନ୍ତି ଥାନାକେ ଥାନାବାଲା ବି କିଛି ସହଯୋଗ କିଛି ନେଇ କରବାର ଯେନ୍ ପଇସା ନେଇକରି ଆଣିକରି ଖାଇଦେଇଛି ସେ ପଇସା ପୁଣି ଦରକାର ଲକ୍ଷ୍ମୀ କେନ୍ଦ୍ର ଗିରଫ ହଉ ଆରି ଏମାନଙ୍କୁ ସେ ପଇସା ନେଇକରି ଲକ୍ଷ୍ମୀ କେନ୍ଦ୍ର ପହଞ୍ଚୁ ମୋ ନାତି ଦୁଇଟା ନାତି ନାତନକେ ତ ବିହାର ମୁଇଁ ରହିବି ନେଇ ପାରବାର ଲୋକ ବୋଲିକରି ମୁଇଁ ପଠେଇ ନେଇ ଯା ନେଇ ଯା ବାଲାକେ ଜୟସିଂହ ବାଲା ସେ ପଳେଇଗଲା ପଳେଇଗଲା କେ ବୋପା ମୋତେ ଏବେ ବୁଦ୍ଧି ଅନ୍ଦା ଦେଉଛି ମୁଇଁ କେଁ କରିମି ପୁଷୁ ଦୁଇଟା ମୁଇଁ ତ ପାରବାର ନେଇ ନା କିଛି ନେଇ ନା ଜୟପାଟଣା ଥାନା ରାଣୀବାହାଲ ଗାଁର ନୀଲାମ୍ବର ସବର ନେପୁର ମାଝି ଦେବରାଜ ମାଝି ଓ ତାଙ୍କ ପତ୍ନୀ ଜୟନ୍ତୀ ମାଝି ଗତ ଦୀପାବଳି ଦିନ କୋକସରା ଥାନା ଅନ୍ତର୍ଗତ ଜୟନ୍ତପୁରର ଲକ୍ଷ୍ମୀକାନ୍ତ ନାୟକ ଚିକିଲି ଗାଁର ବଂଶୀଧର ପରାଭୋଇଙ୍କ ସାଙ୍ଗରେ ତେଲେଙ୍ଗାନା ରାଜ୍ୟ ଚେରିଏଲ ଥାନା ଅନ୍ତର୍ଗତ ତାଡ଼ାପାଲିର ଏକ ଇଟାଭାଟିରେ କାମ କରିବାକୁ ନିଆଯାଇଥିଲା ସେଠାରେ ସେମାନଙ୍କୁ ଚୁକ୍ତି ମୁତାବକ ଟଙ୍କା ନ ଦେଇ ପ୍ରତି ପରିବାର ସପ୍ତାହକୁ 200 ଟଙ୍କା ଦେଇ ରଖାଯାଇଛି ସେମାନଙ୍କୁ ସେଠାରେ ଚଳିବା କଷ୍ଟକର ହେଉଥିବା ବେଳେ ପାରିଶ୍ରମିକ ମାଗିଲେ ଟଙ୍କା ତୁମକୁ ଆଣିଥିବା ସର୍ଦ୍ଦାର ନେଇଛି ବୋଲି କୁହାଯାଉଛି ବାରମ୍ବାର କୁଆଡ଼େ ଯିବାକୁ ଦିଆଯାଉନାହିଁ ସେମାନଙ୍କୁ ସେଠାରେ ଚଳିବା କଷ୍ଟକର ହେଉଥିବା ବେଳେ ପାରିଶ୍ରମିକ ମାଗିଲେ ଟଙ୍କା ତୁମକୁ ଆଣିଥିବା ସର୍ଦ୍ଦାର ନେଇଛି ବୋଲି କୁହାଯାଉଛି ବାରମ୍ବାର କୁଆଡ଼େ ଯିବାକୁ ଦିଆଯାଉନାହିଁ ସେମାନଙ୍କୁ ବନ୍ଦୀ ଭାବରେ ରଖାଯାଇ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯାଉଥିବା ପରିବାର ଲୋକେ ଅଭିଯୋଗ କରିବା ସହ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଜୟପାଟଣା ଥାନାର ଦ୍ୱାରସ୍ଥ ହୋଇଛନ୍ତି ମୋର ଭାଇ ମୋର ଭାଇ ବୋଉଜ ମୋର ଛୁଆ ତିନିଟାକେ ନିଜତ ମୋତେ ମୋର ଛୁଆ ଏକା ଦରକାର ବୋଲଛେ ମୋର ପରିବାର ଦରକାର ମାଲିକ ବୋଲଛେ କି ସେ ଯେନ୍ ପଇସା ନଉଛେ ଯେ ତାକେ ଧରି ଆନ ଯେ ମୁଇଁ ତମକେ ଭଲ କରି ଖାନା ପିନା ଦେବିନି ହେଲେ ଖାନା ପିନା ମୁଇଁ ଦେଇନି ପାରେ ସେ ତ ନି ଜିଚେ ନା 1.5 ଲକ୍ଷ ଟଙ୍କା ମୁଇଁ କାଇଁଟା ଦେବି ବୋଲୁଛେ କେଁ ଆମର ପରିବାର ଯେନ୍ତା କରି ଆମର ଘରକେ ଆସୁ ପ୍ରକାଶ ଦୁରିଆ ଉପସଭାପତି ଜିଲ୍ଲା କଂଗ୍ରେସ କମିଟି କଳାହାଣ୍ଡି ଦେଖନ୍ତୁ ଓଡ଼ିଶା ସରକାରଙ୍କର ମାଳମାଳ ଯୋଜନା ଏ ଜନସାଧାରଣଙ୍କର ସୁବିଧା ପାଇଁ ବୋଲିକରି ଆଉ ସେଇଟା କେବଳ ପ୍ରଚାର ପ୍ରସାର ଆଉ ପ୍ରଚାର ଧର୍ମୀ ଏକା କେବଳ ହେଉଛି ଏତେ ହେଲା ପରେ ବି ଶହ ଶହ ସଂଖ୍ୟାରେ ଦାଦନମାନଙ୍କର ଅନ୍ୟାୟ ଅତ୍ୟାଚାର ଚାଲିଛି ବିଦେଶ ଅନ୍ୟ ରାଜ୍ୟମାନଙ୍କରେ ଆମର ଏଇ ଓଡ଼ିଶା ସରକାରଙ୍କର ଟୋଟାଲି ବି ତାଙ୍କର ନିଦ ଭାଙ୍ଗୁନାହିଁ ଆଉ ଏ ବାବଦରେ ଶ୍ରମ ବିଭାଗ ମଧ୍ୟ କୌଣସି ଆଜି ପର୍ଯ୍ୟନ୍ତ ଆଖି ଦୃଶିଆ ପଦକ୍ଷେପ ନେଇନାହାନ୍ତି ଏଇଟା ବହୁତ ଦୁଃଖର କଥା ଯେଉଁଟାକି ଆଗାମୀ ଦିନରେ ଏ ସରକାର ପାଇଁ ବହୁତ ବଡ଼ ବିପଦ ସୃଷ୍ଟି ହେବ ବନ୍ଧକ ଶ୍ରମିକମାନଙ୍କ ପରିବାରକୁ ଫେରାଇ ଆଣିବା ପାଇଁ ପ୍ରଶାସନ ପାଖରେ ନେହୁରା ହେଉଛନ୍ତି ବୁଢ଼ୀମା ଘରଦୁଆରେ ଅନାଇ ବସୁଛନ୍ତି ନାତିର ଆସିବା ବାଟକୁ ଯଦି ଆଗକୁ ଜିଲ୍ଲା ପ୍ରଶାସନ ତଥା ଶ୍ରମ ବିଭାଗ କୌଣସି ପଦକ୍ଷେପ ନ ନିଏ ତେବେ କଳାହାଣ୍ଡି ଜିଲ୍ଲା ଦାଦନଗଡ଼ରେ ନାମିତ ହେବ ପୁଣି ଦେଖିବାକୁ ମିଳିଛି ଦାଦନ ଦୁଃଖ ଗୋଟିଏ ପଟେ ନାତି ଯାଇଛି ଦାଦନ ଖଟିବାକୁ ଏବଂ ଦଲାଲ କରିଦେଇଛି ବନ୍ଧକ ଅନ୍ୟପଟେ ନାତିର ଫେରିବା ବାଟକୁ ଚାହିଁ ବସିଛି ବୃଦ୍ଧା ଆଈ କେବେ ଫେରିବ ନାତି ଏବଂ ତା'ର ଲୁହ ପୋଛିବ ତାକୁ ଖୋଇଦେବ ଏବଂ କିଭଳି ତାକୁ
सेवा कर किसी टंका आशार दलाल नहीं कि बाहर राज्य बंधक भाव पकईदेगी वृद्धा आईर नाति को तेब एने जपटना थाना रे अभियोग किंतु तांको कौन सी प्रकार सहयोग हाथ बढ़ाई नथिबा लोके तेबे प्रशासन किभली पदक्षेप नेउछंती ताहा देखिबा को बाकी रहिला। कलाहांडी रु किशन पटनायक, डीटीवी ओडिया। डीटीवी ओडिया देखिबा पई सब्सक्राइब करंतु एवं बेल आइकन को मध्य दबाई दियंतु।